ସୁନ୍ଦରଗଡ଼ର ବାଙ୍କି ବାହାଲରୁ ମସିନିକାନି ପର୍ଯ୍ୟନ୍ତ କୋଲ୍ କରିଡ଼ର ରାସ୍ତା 25 ବର୍ଷ ଧରିକି ଲୋକେ ସଂଘର୍ଷ କରିବା ପରେ ଏହି ରାସ୍ତାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ପାଖାପାଖି 200 କୋଟି ଟଙ୍କାର ବ୍ୟୟ ଅଟକଳ ରହିଥିଲା ଏହି ରାସ୍ତାର ନିର୍ମାଣ ପାଇଁ, କିନ୍ତୁ 6 ମାସ ଧରିକି ଏହି ରାସ୍ତା କାମ ବନ୍ଦ ହୋଇକି ରହିଛି, ଯାହାଫଳରେ କି ପୂର୍ବରୁ ରାସ୍ତା ଅବସ୍ଥା ଯାହା ଥିଲା ତାଠାରୁ ବି ଆହୁରି ଶୋଚନୀୟ ହୋଇପଡ଼ିଛି ଏହି ରାସ୍ତା, ଏବଂ ଲୋକେ ଯାତାୟାତରେ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଏଭଳି ପ୍ରକାର ଖାଲ ଢିପରେ ପରିପୂର୍ଣ୍ଣ ହୋଇକି ରହିଛି ଯେ ଲୋକେ ପ୍ରତିଦିନ ଦୁର୍ଘଟଣା ଘଟୁଛି, ତ ଏହାକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଏବଂ ଆଜି ଡୁଡ଼ୁକା ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ରହିଛନ୍ତି, ସେ ଆସିକି ଯେଉଁ ଠିକା ସଂସ୍ଥା ରହିଛି ତା'ର କାର୍ଯ୍ୟାଳୟ ସମ୍ମୁଖରେ ଆଜି ଘେରାଉ କରିଥିଲେ, ଏବଂ ଠିକା ସଂସ୍ଥାର ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କୁ ପଚାରିଥିଲେ ଯେ କାହିଁକି ଏହି ରାସ୍ତା କାମ ହୋଇପାରୁନି, ବିଗତ 6 ମାସ ଧରିକି ଲୋକେ ହନ୍ତସନ୍ତ ହେଉଛନ୍ତି। ତ ସିଧାସଳଖ ସର୍ବପ୍ରଥମେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ, 6 ମାସ ଧରିକି କାମ ବନ୍ଦ ରହିଛନ୍ତି, ଆପଣ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଅସୁବିଧା କଥା କହିଲେ ତ ନ ସରେ, ଏହା ଏ ରାସ୍ତା ଆରମ୍ଭ ହୋଇଥିଲା ଆମେ ସ୍ପିଡ଼ରେ ଚାଲିବ ଭଲ ଡଷ୍ଟରୁ ଟିକେ ମୁକୁଲିବୁ ଭାବୁଥିଲୁ, କିନ୍ତୁ ତା'ର 2 ଗୁଣ ବଢ଼ିଯାଇଛି, 3 ଗୁଣ ବଢ଼ିଯାଇଛି। ତ ଆମେ ରାସ୍ତା ପାଇଁ ବହୁତ ଥର କହିଛୁ ଏଇ ରାସ୍ତା କାହିଁକି, ଆମେ ବାଲାଜୀ ପାଖକୁ ବି ଯାଇଛୁ, ମୁଁ PW ଇଞ୍ଜିନିୟର ପାଖକୁ ବି ଯାଇଥିଲି, ତ କହିଲି ରାସ୍ତା କାମ ତୁରନ୍ତ ସାରନ୍ତୁ। ତ ଯେଉଁ ପ୍ରକାର ଗାଢ଼ା ଗୁଡ଼ାକ ହେଉଛି ଆଜ୍ଞା, ସେଥିରେ ଯିବାଟା ସମ୍ଭବ ନୁହେଁ, ଆଉ ଆମର ଛାତ୍ରଛାତ୍ରୀ ମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ପୁରା ମରଣଯନ୍ତା ପାଲଟି ଯାଇଛି, ଆକ୍ସିଡେଣ୍ଟ ହେଉଛି, ଛାତ୍ରଛାତ୍ରୀମାନେ ମାନେ ସ୍ଲିପ୍ ହୋଇକି ପଡ଼ିକି ମାନେ ଖଣ୍ଡିଆ ଖାବରା ବି ହୋଇଯାଉଛନ୍ତି। ନିଶ୍ଚିତ ଭାବରେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହିବେ, କେମିତି ଅସୁବିଧାର ସମ୍ମୁଖୀନ ହେଉଛି, ଖାସ କରିକି ଏବେ ବର୍ଷା ଆରମ୍ଭ ହୋଇଗଲାଣି, ବର୍ଷା ଦିନେ ରୋଡ଼ର କଣ୍ଡିସନ କ'ଣ ରହୁଛି? ବର୍ଷା ଦିନ ତ ଆଉ ଖରାପ ହୋଇଯାଉଛି, ମାନେ ସେ ଗାଡ଼ି ସ୍ଲିପ୍ ହୋଇକରି ପଡ଼ିଯାଉଛନ୍ତି ଲୋକମାନେ, ଆଉ ଛୁଆମାନେ ବି ପଡ଼ିଯାଉଛନ୍, କଲେଜ ବି ଅଛି ପାଖରେ, ହସ୍ପିଟାଲ ବି ଅଛି ପାଖରେ, ଲେକିନ୍ କିଛି ଆମେ କହିଲା ପରେ ବି ପ୍ରଶାସନ କିଛି ଧ୍ୟାନ ନେଇ ଦେବାର, ଆଉ ଏଥିଲାଗି ରିକ୍ୱେଷ୍ଟ ବି କରମୁ PWD ଡିପାର୍ଟମେଣ୍ଟକେ, ସେ ଜଲ୍ଦି କରି ଧ୍ୟାନ ଦଉନ୍, ଆଉ ଯଦି କିଛି ଧ୍ୟାନ ନେଇ ଦେବେ ଆମେ ମଜବୁରୀରେ ଆମେ ଯେନ୍ତା କରିବି ରୋଡ଼କେ ଆମେ ଉତରମୁ, ଷ୍ଟ୍ରାଇକ୍ ହେବା। ଆପଣ ଆଜି ଆସିଥିଲେ ଠିକା ସଂସ୍ଥାର କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ପକ୍ଷରୁ କ'ଣ କୁହାଯାଉଛି, କାହିଁକି ସେମାନେ ରାସ୍ତା କାମ ଆରମ୍ଭ କରୁନାହାନ୍ତି? ଆମେ 2-3 ଥର ହେଲା କହିଲୁନ, 5-6 ମାସ ହେଲା ଚଳିଥିଲା ରୋଡ଼, ମାନେ ବନ୍ଦ ହୋଇଯାଇଛି, ଆହୁରି ତ ଭଲ ଚଳୁଥିଲା, କିନ୍ତୁ କାହିଁକି ବନ୍ଦ ହୋଇଗଲା ବୋଲି ଆମେ ସବୁ ଗ୍ରାମବାସୀ ଯାଇଥିଲୁ, ସେମାନେ କହିଲେ କି କିଛି ପ୍ରୋବ୍ଲେମ୍ ଅଛି, ଆଉ ଟେକ୍ନିକାଲ ତାଙ୍କର କିଛି ଗୋଟେ ଇସ୍ୟୁ ଅଛି, ଆହୁରି କିଛି ହୋଇନି ପାର, ତାଙ୍କର କିଛି ପ୍ରୋବ୍ଲେମ୍ ହୋଇଯାଇଛି, ଆଉ ସେଥିଲାଗି ଆମେ କାମକେ ବନ୍ଦ ଅଛି ବୋଲିକିରି କହୁଛୁ। ସେଥିଲାଗି ବି ଆମେ ତାଙ୍କେ ବି କହୁଛନ୍ତି ଯେ କାମଟା ଜଲ୍ଦି ଷ୍ଟାର୍ଟ ହେଉ, ଆମକେ ବହୁତ ଅସୁବିଧା ହେଉଛେ, ଜୀବନ ପ୍ରତି ବି ବହୁତ ବିପଦ ଅଛେ। ନିଶ୍ଚିତ ଭାବରେ ଏହା ସୁନ୍ଦରଗଡ଼ର ଏଇ ଯେଉଁ ବାଙ୍କି ବାହାଲରୁ ମସିନିକାନି ଯାଉଥିବା ଏଇଟା ଏକ ମୁଖ୍ୟ ରାସ୍ତା ଅଛି, MDR ରୋଡ଼ ବୋଲି କୁହାଯାଇଛି, ଯାହାକି ମେଜର ଡିଷ୍ଟ୍ରିକ୍ଟ ରୋଡ଼ କୁହାଯାଉଛି। ତ ଏଇ ରୋଡ଼ରେ ଅନେକ ଗାଁ ମଧ୍ୟ ରହିଛି, ଅନେକ ସ୍କୁଲ କଲେଜ ରହିଛି, ଖାସ କରିକି ଯେଉଁ ଛାତ୍ରଛାତ୍ରୀମାନେ କି କଲେଜ ଷ୍ଟୁଡେଣ୍ଟମାନେ ରହିଛନ୍ତି, ତାଙ୍କର କ'ଣ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଛାତ୍ରଛାତ୍ରୀ ଯେତିକି ଅଛନ୍ତି ମାନେ ରାସ୍ତାରେ ଠିଆ ହୋଇପାରୁନାହାନ୍ତି, ବହୁତ ଡଷ୍ଟ ଉଡ଼ୁଛି, ଆଉ ରାସ୍ତାରେ ପୁରା ରାସ୍ତା ହିଁ ଦେଖାଯାଉନି, ଡଷ୍ଟରେ ଏତିକି ଡଷ୍ଟ ଉଡ଼ୁଛି ପୁରା, ଆଉ ଗାଡ଼ି ମଟର ବି ଆସୁଛି ବୋଲେ ଦେଖାଯାଉନି, ହର୍ନ ମାରିଲେ ବି ହର୍ନରେ କୁଆଡ଼େ ଦେଖାଯିବ, ଏଇଟା ତ ଡଷ୍ଟରେ ତ ପୁରା ଖାପି ହୋଇଯାଉଛି। ଆଉ ଆମ ସାଙ୍ଗରେ ଅଛନ୍ତି ଯେଉଁ ଠିକା ସଂସ୍ଥା ରହିଛନ୍ତି, ତା'ର କର୍ମଚାରୀ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ବାରମ୍ବାର ଲୋକେ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ରାସ୍ତା କାମ କାହିଁକି କରୁନାହାନ୍ତି, କେଉଁଠି ଅସୁବିଧା କେଉଁଠି ରହୁଛି? ଦୀର୍ଘ 4-6 ମାସ ହେବ ଆମ କମ୍ପାନୀରେ ଏପର୍ଯ୍ୟନ୍ତ ବାକି ରାଶି ଏପର୍ଯ୍ୟନ୍ତ ମିଳୁନି, 6 ମାସ ହେବ ରୋଡ଼ କାମ ବନ୍ଦ ଅଛି, ଲୋକମାନେ ଆମେ ଦେଖୁଛୁ ବହୁତ ଅସୁସ୍ଥ ହେଉଛନ୍ତି, ରୋଡ଼ ଯିବା ଆସିବା ଗାତ ଖାଲ ହୋଇଗଲାଣି, ଯେତିକି ପାରୁଛୁ ଆମେ ରିପ୍ୟାରିଂ କରୁଛୁ, କିନ୍ତୁ ଆମକୁ ଯେହେତୁ ବକେୟ ରାଶି ମିଳିନି ତ ଟୋଟାଲ କାମ ଏପର୍ଯ୍ୟନ୍ତ ଆରମ୍ଭ କରିନୁ, ଯଦି ବକେୟ ରାଶି ଆମର ଯାହା ବି କାମ ହୋଇଛି ପଇସା ମିଳିଯିବ ତ ତୁରନ୍ତ କାମ ଆରମ୍ଭ ହୋଇଯିବ, ସବୁ ସଂସ୍ଥା ରେଡ଼ି ହୋଇଅଛି, ଖାଲି ପଇସା ପେମେଣ୍ଟ ହୋଇନି, ସେଥିପାଇଁ କମ୍ପାନୀ ଏବେ ଦୁର୍ନୀତିରେ ଚାଲିଛି ମାନେ ଅସୁବିଧାରେ ଚାଲିଛି, କମ୍ପାନୀ ପାଖରେ ପଇସା ବି ନେଇ କାମ କରିବା ପାଇଁ, ତ ବାକି ପେମେଣ୍ଟ ଯଦି ମିଳିଯିବ ତାହେଲେ କାମ ଆରମ୍ଭ ହୋଇଯିବ। ଯେଉଁଠି ଧୂଳି ଫୁଳି ଉଠୁଛି ସେଠି କମ୍ ସେ କମ୍ ପାଣି ଆପଣ ପକେଇ ପାରିବା କଥା, ପାଣି ୱାଟର ଟ୍ୟାଙ୍କର ବ୍ୟବସ୍ଥା କରିବା କଥା, ତାହା ମଧ୍ୟ ଆପଣ ମାନେ କରୁନାହାନ୍ତି ବୋଲି ଲୋକେ ଅଭିଯୋଗ କରୁଛନ୍ତି? ନା ଦେଖନ୍ତୁ, ଯେମିତି ହେଲେ ତ ପଡ଼ୁଛି, ନ ପଡ଼ିଲେ ତ ଟୋଟାଲ ରୋଡ଼ରେ ଯାଇ ହେବନି, କିନ୍ତୁ ଆଗରୁ କାମ ଚାଲିଲାବେଳେ ଯେମିତି ପଡ଼ୁଥିଲା ସେମିତି ପଡ଼ିପାରୁନି, କାମ ଚାଲିଲାବେଳେ ପ୍ରତି ଟାଇମ୍ରେ ପଡ଼ୁଥିଲା, କିନ୍ତୁ ଏବେ ତ ପୁରା କାମ ବନ୍ଦ, ଆମେ ନିଜେ ହିଁ କମ୍ପାନୀରେ ଷ୍ଟାଫ୍ ମାନେ କମ୍ପାନୀ ବସେଇକି ଦରମା ଦେଉଛି, ଆମମାନେ ପୁରା ହାତ ଗୋଡ଼ ବନ୍ଦ କରି ବସୁଛୁ, କମ୍ପାନୀ ପାଖରେ ପଇସା ବି ନେଇ କାମ କରିବା ପାଇଁ, ତଥାପି ଆମ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ସକାଳେ ଖରାବେଳେ ରାତିରେ ଗୋଟେ ଟ୍ରିପ୍ ପକାଉଛୁ, କିନ୍ତୁ ଗୋଟେ ଦୁଇ ଟ୍ରିପ୍ରେ ତ ରୋଡ଼ ହେବନି, ରୋଡ଼ ପୁରା ବଡ଼ ବହୁତ ରୋଡ଼ ଅଛି, ପୁରା ଗାତ ଖାଲ ହୋଇଗଲାଣି, ଗାଡ଼ି ମଟର ଯିବା ଆସିବା ଅସୁବିଧା, ସ୍କୁଲ ପିଲା ଆମେ ଯେ ଦେଖୁଛୁ, କିନ୍ତୁ ଯେହେତୁ କମ୍ପାନୀ ପେମେଣ୍ଟ ହୋଇନି କେମିତି କାମ ଚାଲିବ, ତ ପେମେଣ୍ଟ ଯଦି ହୋଇଯାଆନ୍ତା ଉପରଆଡ଼ୁ ତ କାମ ବହୁତ ଜଲ୍ଦି ଆରମ୍ଭ ହୋଇଯିବ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଶୁଣିଥିଲେ, ଠିକା ସଂସ୍ଥାର କର୍ମଚାରୀ ଯେଉଁମାନେ ରହିଛନ୍ତି ତାଙ୍କର ବି ପ୍ରତିକ୍ରିୟା ଶୁଣୁଥିଲେ ଯେ
ବିଭିନ୍ନ ଯେଉଁ ଠିକା ସଂସ୍ଥା ଏବଂ ପୂର୍ତ୍ତ ବିଭାଗର ଯେଉଁ କାଦୁଅ ଫିଙ୍ଗାଫିଙ୍ଗି ଭିତରେ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକେ ଅସୁବିଧା ହେଉଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ଯାହା କହିବାର ରହିଛି ଯେ ଆସନ୍ତା କିଛି ଦିନ ମଧ୍ୟରେ ଯଦି କାମ ଷ୍ଟାର୍ଟ ନ ହୁଏ ଏବଂ ଲୋକେ ଯଦି ଏଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ, ରାସ୍ତା ରୋକ କରିବେ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ସୁନ୍ଦରଗଡ଼ ଡୁଡ଼କାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରାଣାଙ୍କ ସହ ସାଗର ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।